ପରମୁହା କରୋନା ରାଜ୍ୟରେ ଦିନକର ଆଉ 1193 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 695, ସ୍ଥାନୀୟ ଅଞ୍ଚଳରୁ 498 ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 435 ଆକ୍ରାନ୍ତ ଚିହ୍ନଟ ହୋଇ ଚିନ୍ତା ମଧ୍ୟ ବଢ଼ାଇଛନ୍ତି। ସେପରି କଟକରୁ 161, ବାଲେଶ୍ୱରରୁ 69, ଯାଜପୁରରୁ 50 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ 1193 ପଜିଟିଭ୍ ସହ ରାଜ୍ୟରେ ସଂକ୍ରମିତ ସଂଖ୍ୟା 992,375 ବୃଦ୍ଧି ପାଇଛି। ସେପରି ଏଯାଏ ସୁସ୍ଥ ହେଲେଣି 974,756 ଜଣ ରୋଗୀ। ଅନ୍ୟପଟେ 10,809 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ରାଜ୍ୟରେ ଆଉ 60 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ କୋଭିଡ୍ ମୃତ୍ୟୁ ସଂଖ୍ୟା 6,757 ବୃଦ୍ଧି ପାଇଛି। ବରଗଡ଼ ଜିଲ୍ଲାରେ ସର୍ବାଧିକ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଟକରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେହିପରି ବଲାଙ୍ଗୀରରେ 6 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏଥିସହ ଅନୁଗୁଳ, ଜଗତସିଂହପୁର ଏବଂ ସମ୍ବଲପୁରରେ 5 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। କେନ୍ଦ୍ର ଗାଇଡ୍ଲାଇନ୍ ଅନୁସାରେ ସଂକ୍ରମିତ ଶିଶୁଙ୍କ ଲାଗି 600 ବେଡ୍ ଆବଶ୍ୟକତା ପଡ଼ିପାରେ, କିନ୍ତୁ 3,000 ବେଡ୍ ପ୍ରସ୍ତୁତ କରୁଛନ୍ତି ସରକାର। କେବଳ 600 ରହିବ ଆଇସିୟୁ ଏବଂ ଏସ୍ଡିୟୁ ବେଡ୍। ଆବଶ୍ୟକସ୍ଥଳେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ମଧ୍ୟ କରାଯିବ, ଏହା କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। କେଉଁ ସ୍ଥାନରେ ହସ୍ପିଟାଲ କରାଯିବ ସେ ନେଇ କେସ୍ ଲୋଡ୍ ଦେଖି ଆବଶ୍ୟକସ୍ଥଳେ ନିଷ୍ପତ୍ତି ନିଆଯିବ। ମୁକାବିଲା ପାଇଁ ଉଭୟ ରାଜ୍ୟ ଜିଲ୍ଲାସ୍ତରୀୟ ଟ୍ରାକ୍ସଫୋର୍ସ ଗଠନ କରାଯାଇଛି। ଏହି କମିଟି ଜିଲ୍ଲାସ୍ତରରେ ସ୍ଥିତି ସମୀକ୍ଷା କରି ରିପୋର୍ଟ ପ୍ରଦାନ କରିବ। ପ୍ରସ୍ତୁତି କ'ଣ ଚାଲିଛି, କେମିତି ପ୍ରସ୍ତୁତି ତ୍ୱରାନ୍ୱିତ ହେବ, କ'ଣ ଆବଶ୍ୟକ ସେ ନେଇ କମିଟି ରିପୋର୍ଟ ଦେଲେ ସରକାର ପ୍ରସ୍ତୁତ ହେବେ। ଯଦି କୌଣସି ଲକ୍ଷଣ ଥିବା ଶିଶୁମାନେ ହସ୍ପିଟାଲରେ ଆଡମିସନ୍ ହୁଅନ୍ତି ସେମାନଙ୍କର ଆର୍ଟିପିସିଆର୍ ଟେଷ୍ଟ କରାଯିବ। ଲହର ପାଇଁ ତ ପ୍ରସ୍ତୁତିକରଣ ଆଗରୁ ଚାଲିଛି, ଏଇଟା କେବଳ ଆମେ ରିଭ୍ୟୁ ହେଲା ପରେ ଆଉ ଥରେ କନସଲଟେଟେଡ୍ କରିବାକୁ ଏଇଟା ନୂଆ ଯାହା ବି ନିର୍ଦ୍ଦେଶ ଆମ ଦିଆଯାଇଛି ଯେ ପ୍ରତି ଜିଲ୍ଲାସ୍ତରରେ ଗୋଟେ ଟାସ୍କଫୋର୍ସ କରିଦେଲେ ଆମର ତୃତୀୟ ଲହର ପ୍ରସ୍ତୁତିକରଣଟା ଆହୁରି ବେଟର ହେବ। ସବୁ ଶିଶୁମାନଙ୍କର କରାଯିବ, ମାନେ ଯେଉଁମାନଙ୍କର ସିମ୍ପଟମ୍ ଥିବ, ଯାହାର ଦରକାର ଥିବ, ଯେଉଁମାନଙ୍କର ଆଇସିଏମ୍ଆର୍ ଗାଇଡ଼ଲାଇନ୍ସ ଯେଉଁମାନେ ଫୁଲଫିଲ୍ କରୁଥିବେ ସେଇମାନଙ୍କର ହେବ। ଯେତିକି ଟୋଟାଲ୍ କେସ୍ ଲୋଡ୍ ଆସିବ ତା'ର 10%କୁ ଆକଳନ କରି କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ଦେଇଛନ୍ତି ସେ ଅନୁସାରେ ପ୍ରିପେୟାର କରୁଛୁ। ଓଡ଼ିଶାଟା ତା'ଠୁ ଅଧିକ ବହୁତ ଅଧିକା ପରିମାଣ ବି ପ୍ରିପେୟାର୍ଡ ଅଛି। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର 600 ବେଡ୍ ଦରକାର, ଆମେ 3,000 ବେଡ୍ କରିସାରିଛୁ ଏବଂ ଆହୁରି ବି ବେଡ୍ ବଢ଼ାଇବା ପାଇଁକି ଆମର ପ୍ରସ୍ତୁତି ଜାରି ରଖିଛୁ।